ରଥଯାତ୍ରା କୁ ଯେହେତୁ ଆଉ ମାତ୍ର 4 ଦିନ ରହିଲା ମଝିରେ ଏବଂ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଇଏ କାହିଁକି ନା ଯେତେବେଳେ ଭକ୍ତମୟ ପରିବେଶ ଭିତରେ ଏତେ ବଡ ଯାତ୍ରା ହେଉଛି ଏବଂ ପୁରା ବିଶ୍ୱର ଏହା ଉପରେ ନଜର ରହିଛି, ଏ ତ କେବଳ ପୁରୀରୁ ଓଡ଼ିଶାରୁ ବା ଯେଉଁ ରାଜ୍ୟ ବା ଭାରତ ଭିତରୁ ଆସନ୍ତା ନାହିଁ, ବିଶ୍ୱର ତମାମ ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସନ୍ତି ଏଠିକୁ। ତେଣୁ ସବୁଠୁ ବଡ଼ କଥା ରହିଥାଏ ଯେଉଁ ଶୃଙ୍ଖଳିତ ରଥଯାତ୍ରା କେମିତି ହେବ, ସୁରକ୍ଷା ଭକ୍ତଙ୍କର କେମିତି ରହିପାରିବ, ଶ୍ରଦ୍ଧାଳୁମାନଙ୍କୁ କେମିତି ଠିକ୍ ଭାବରେ ସେବା ଯୋଗାଇ ଦିଆଯିବ। ଆପଣ ଦେଖୁଥିବେ ବଡ଼ଦାଣ୍ଡର ଏ ଚିତ୍ର, ଦୁଇ ପାଖରେ ପୁରା ହ୍ୟୁମାନ୍ କରିଡ଼ର, ଗ୍ରୀନ୍ କରିଡ଼ର ଯାହାକୁ କୁହାଯାଉଛି, ଦୁଇ ପାଖରେ ହାତକୁ ଧରାଧରି ହୋଇ ସେଣ୍ଟ ଜୋନ୍ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ରେଡ଼୍କ୍ରସ୍ର ଟିମ୍ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି। ପୁରା ଲମ୍ବା 1.5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ସେମାନେ ରହିଛନ୍ତି, ଯେମିତିକି ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ହେଉ ବା ଅନ୍ୟ ଆମ୍ବୁଲାନ୍ସଗୁଡ଼ିକ ହେଉ, ଯେଉଁ ରୋଗୀ ସେବା ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଦାୟିତ୍ୱ ରହିଥାଏ, ତେଣୁ ନିହାତି ପକ୍ଷରେ ଯଦି କୌଣସି ଅଘଟଣ ଘଟୁଛି ଆମ୍ବୁଲାନ୍ସ କିଭଳି ସୁବିଧାରେ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବ, ମେଡ଼ିକାଲ ସ୍କୋୟାର ପର୍ଯ୍ୟନ୍ତ ଯାଇପାରିବ, ସେଥିପାଇଁକି ପୁରା ଲମ୍ବା କରିଡ଼ର କରାଯାଇ କେମିତି ଭକ୍ତଙ୍କୁ ନିଆଯାଇପାରିବ ସେ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି। ତେଣୁ ବଡ଼ ଦାଣ୍ଡରେ ଏଇ କିଛି ସମୟ ଭିତରେ ମକ୍ଡ୍ରିଲ୍ କରାଯାଇଛି, ସଠିକ୍ ଭାବରେ କେମିତି ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ, ଫାୟାର ଗାଡ଼ି ଯାଇପାରିବ, ତାକୁ ନେଇକି ମକ୍ଡ୍ରିଲ୍ ହେଉଛି ନିଶ୍ଚିତ ପକ୍ଷରେ। ଏବଂ ଯେଉଁ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ବା ରେଡ଼୍କ୍ରସ୍ର ପିଲାମାନେ ରହିଛନ୍ତି, ଅନ୍ୟପଟରେ NDRF ଅଗ୍ନିଶମଠୁ ଆରମ୍ଭ କରି ପୋଲିସ ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କର ଇଣ୍ଟିଗ୍ରେଟେଡ଼ କଣ୍ଟ୍ରୋଲ ରୁମ୍ରେ ଗୋଟେ ବୈଠକ ମଧ୍ୟ ହେଉଛି, ଆଲୋଚନା କରିବା। ଆଡ଼ିସନାଲ SP ରହିଛନ୍ତି ବିଷ୍ଣୁ ସାର, ଆଜିର ଯେଉଁ ରହିଛି ମକ୍ଡ୍ରିଲ୍ କେମିତି ଦେଖୁଛନ୍ତି ଆକୁ? ଏବେ ଆପଣ ଦେଖନ୍ତୁ ଅତିରିକ୍ତ ମନସୁନ୍ ଆସିବା ତ ଡେରି ହେଲାଣି ଏବଂ ଅତିରିକ୍ତ ଗ୍ରୀଷ୍ମ ପ୍ରବାହ ଚାଲିଛି ବର୍ତ୍ତମାନ, ତେଣୁ ଆମେ ଆଶଙ୍କା କରୁଛୁ ଯେହେତୁ ଗୁଡ଼ାଏ ଗ୍ୟାଦରିଂ ହେବ ସେତେବେଳେ, ସେତେବେଳେ ଏଇ ବହୁତ ସମୟରେ କିଛି ଲୋକ ଅନକନସିୟସ୍ ହେଇଯାଆନ୍ତି, ତେଣୁ ସେମାନଙ୍କୁ କେମିତି ଆମେ ସୁରୁଖୁରୁରେ ହସ୍ପିଟାଲରେ ପହଞ୍ଚାଇବା ଆମର କର୍ତ୍ତବ୍ୟ, ସେଇଟା କେମିତି ତାଙ୍କୁ କେମିତି କାଜୁଆଲିଟି କେମିତି ରକ୍ଷା କରିବା ଆମେ ସେଇଟା କାର୍ଯ୍ୟ ସେଇ ଆମର ଉଦ୍ଦେଶ୍ୟ ସେଇଟା। ତ ଗ୍ରୀନ୍ କରିଡ଼ର ମାଧ୍ୟମରେ ଆମେ ଯେତେବେଳେ କି ଯେଉଁଟେ ହେଲା ଆଇଦର ଅନକନସିୟସ୍ ହେଉ କିମ୍ବା ଫିଜିକାଲ ଇଞ୍ଜୁରି କି ହେଉ, ତା'ର ଆମେ ସେଇଟା କେମିତି ତୁରନ୍ତ ଏଇ ଗ୍ରୀନ୍ କରିଡ଼ର ଦେଇକି ଆମେ ଆମ୍ବୁଲାନ୍ସ ନେଇକି ହସ୍ପିଟାଲରେ ପହଞ୍ଚି ପାରିବା ଆମର ଉଦ୍ଦେଶ୍ୟ ସେଇଟା, ସେଥିପାଇଁ ଆଜି ପ୍ରାକ୍ଟିସ୍ ଚାଲିଥିଲା ଆମର। କରିଡ଼ରର ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରେ, ଯେଉଁମାନେ କରିଡ଼ର କରିକି ଶୃଙ୍ଖଳିତ ଭାବରେ ପହଞ୍ଚିବାକୁ ଚାହୁଁଛନ୍ତି ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଯେଉଁ ସଦସ୍ୟମାନେ ରହିଛନ୍ତି। ଆଜ୍ଞା, କେମିତି କ'ଣ ମକ୍ଡ୍ରିଲ୍ ରହିଲା, ପୁରା ପ୍ରସ୍ତୁତ ଆପଣମାନେ? ମାନବୀୟ ମୂଲ୍ୟବୋଧ ଚିନ୍ତା ଚେତନାର ଭାବଧାରାରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମାଧବ ସେବା, ଏହି ପରିପ୍ରେକ୍ଷୀରେ ଏ ବର୍ଷର 17 ଲକ୍ଷରୁ 20 ଲକ୍ଷ ଭିତରେ ଭକ୍ତକୁ ଟାର୍ଗେଟ୍ ରଖି ବର୍ତ୍ତମାନ ସବୁଜ ବଳୟ କ୍ଷେତ୍ର ତିଆରି କରାଗଲା ଏବଂ ଏ ସବୁଜ ବଳୟ କ୍ଷେତ୍ର ଏପରି ଭାବରେ କରାଯିବ ଯେପରି ଭକ୍ତମାନେ କେମିତି ସୁରକ୍ଷିତ ଭାବରେ ଏବଂ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଇଏ ଖରା ଯେମିତି ବାଧା ନ ହେଉ, ଜଳସିଞ୍ଚନଠୁ ଆରମ୍ଭ କରି ଯଦି କେହି ସନ୍ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି ତାଙ୍କୁ କେମିତି ହସ୍ପିଟାଲାଇଜ୍ କରାଯିବ, ତମାମ ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ମହାନ୍ତି, ଆମ ରିପୋର୍ଟର ଅଧିକ ଅପଡେଟ୍ ଦେଉଥିଲେ ଖବର ବାବଦରେ।